ଉପଲକ୍ଷେ କଳସ ଯାତ୍ରା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଣବସା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ କଳସ ଯାତ୍ରା ବୁଧବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜା ଅର୍ଚ୍ଚନା ପରେ ସ୍ଥାନୀୟ ମହିଳାମାନେ ନାଗେଶ ଝରଣାରୁ ଜଳ ସଂଗ୍ରହ କରି ଏକ ଶୋଭାଯାତ୍ରାରେ କୋକପଦାର ସହର ପରିକ୍ରମା ପରେ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଗୁରୁବାର ରୀତିନୀତି ଅନୁଯାୟୀ ମହାଲକ୍ଷ୍ମୀଙ୍କର 11ତମ ଉପଚାର ପୂଜା ଆରମ୍ଭ ହେବ। ଏ ବର୍ଷ ମୁଖ୍ୟ କର୍ତ୍ତା ଭାବରେ ଗୋରା କଟ୍ଟା ତାଙ୍କର ପତ୍ନୀ ରମେ କଟ୍ଟା ନିର୍ବାହ କରୁଥିବା ବେଳେ ପୂଜକ ଭାବେ ଯୁଧିଷ୍ଠିର ଦାସ ରହିଛନ୍ତି। ମା ମହାଲକ୍ଷ୍ମୀ ପୂଜା କମିଟି ଗଜିନ୍ଦ୍ର ବାଗ, ଅରିରଞ୍ଜନ ଯୋଶୀ, ଦୁର୍ଯ୍ୟୋଧନ କଟ୍ଟା, ରିକ୍ଷିରାମ ବାଗ, ଦୀନବନ୍ଧୁ ବାଗ, ଋଷିକେଶ ମହାନନ୍ଦ କମିଟି ଭାବରେ ମନୋନୀତ କରାଯାଇଛି। ଏଥିରେ ଗାଁର ଭଦ୍ର ବ୍ୟକ୍ତି ବୁଦ୍ଧିଜୀବୀ ସାମିଲ ହୋଇ କଳସ ଯାତ୍ରାକୁ ସମାପନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।